ଆଜି ଆମେ ଦଶମ କ୍ଲାସ୍ର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀକୁ ବୁଝିବାକୁ ଚେଷ୍ଟା କରିବା। ତ ଆକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମର ଜଣାଶୁଣା କବି ଭାବରେ ପରିଚିତ। ଆଉ ତାଙ୍କୁ ଗୋଟେ ଉପାଧି ମିଳିଥିଲା, ସେ ଉପାଧିର ନାମ ହେଉଛି କାନ୍ତ କବି। ସୋ ଆମେ ପ୍ରଥମେ ତାଙ୍କର ଜନ୍ମ ବିଷୟରେ ପଢ଼ିବା। ସିଏ 1888 ମସିହା ଡିସେମ୍ବର 9 ତାରିଖ ଦିନ, ଯେଉଁ ମାଣବସା ଗୁରୁବାର ଥିଲା, ସେ ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ଲକ୍ଷ୍ମୀକାନ୍ତର ଅର୍ଥ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତ ଯେହେତୁ ସେ ପୁଅ ଥିଲେ, ତେଣୁ ତାଙ୍କୁ ଲକ୍ଷ୍ମୀ ନାମ ଦିଆଯାଇପାରିବ ନାହିଁ। ତେଣୁ ଏଠି ଲକ୍ଷ୍ମୀଙ୍କର କାନ୍ତ, କାନ୍ତ ଅର୍ଥ ସ୍ୱାମୀ, ତେଣୁ ଏଠି ବିଷ୍ଣୁଙ୍କୁ ବୁଝାଉଛି। ତେଣୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା, କାରଣ ସେ ଜଣେ ପୁଅ ଥିଲେ। ସେ ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଥିଲା। ସେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜମିଦାର ଥିଲେ। ଆଉ ସେ ରାଧାମଣି ଦେବୀ, ଯିଏକି କଣ୍ଟାପଡ଼ାର ଜମିଦାର ଥିଲେ, ତାଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ଆଉ କଟକ ଆଉ ବାଲେଶ୍ୱର ଠାରେ ସେ ପ୍ରଥମେ ହାଇସ୍କୁଲ ଶିକ୍ଷା ଲାଭ କରିଥିଲେ। ପରେ ସେ କୋଲକାତାର ରିପେନ୍ କଲେଜ ଏବଂ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା ଓ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ି ପାରିନଥିଲେ। ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାଙ୍କର ଗୁରୁଙ୍କ ନାମ ଆମକୁ ମନେ ରଖିବାକୁ ପଡ଼ିବ, ଗୁରୁ ବାବାଜୀ ରାମଦାସ, ଯାହାଙ୍କ ପ୍ରରୋଚନାରେ ହିଁ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଶା ସାହିତ୍ୟର ବହୁବିଧ ବିଭାଗରେ ଲେଖନ ଚାଳନ କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ରଚିତ କେତେ ଗୁଡ଼ିଏ ଉପନ୍ୟାସ, ପ୍ରଥମ ଉପନ୍ୟାସ ହେଉଛି କଣାମାମୁଁ, ଯେଉଁଟାକି ପରୀକ୍ଷାରେ ବାରମ୍ବାର ପଚାରେ, ଏବଂ ଜୀବନ ସଙ୍ଗୀତ, ଦେହିପଦ ପଲ୍ଲମୁଦରମ, ଇଏ ଗୋଟିଏ ଗଳ୍ପ ସଂକଳନ। ଦେନ୍ ଚଟକ ଚନ୍ଦ୍ରାଂଶ ଚମ୍ପୁ, ଯେଉଁ ଯାହା ହେଉଛି ଗୋଟେ ଲାଳିକା, ଶରୀରଂ ମାଧ୍ୟମ ପ୍ରବନ୍ଧ ସଂକଳନ। ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଗଳ୍ପ ତାଙ୍କ ଜୀବନର ବୁଢ଼ା ଶଙ୍ଖାରି, ଯେଉଁଟାକି ଆମେ ନବମ କ୍ଲାସ୍ରେ ପଢ଼ିକି ଆସିଲେ। କବିତା ସବୁଥିରୁ ବଞ୍ଚିତ କରି, ଯେଉଁଟାକି ଓଡ଼ିଶା ଜନମାନସରେ ବେଶ ପରିଚିତ ଥିଲେ। ସବୁଥିରୁ ବଞ୍ଚିତ କରି ଆମେ ମନେ ରଖିବା, ପରୀକ୍ଷାରେ ବାରମ୍ବାର ପଚାରେ। ସେ ଏକ ପତ୍ରିକା ଲେଖିଥିଲେ, ଯେଉଁ ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ। ସେ ପତ୍ରିକାର ନାମ ହେଉଛି ଡଗର ପତ୍ରିକା, ଯାହାକି 1937 ମସିହାରେ ପ୍ରକାଶିତ ହୋଇଥିଲା। ଏହି କବିତାରେ ଆମେ କବିଙ୍କର ଦୁଇଟି ଭାବନାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମଟା ହେଉଛି ଜାତୀୟତାବାଦୀ, ଅର୍ଥାତ୍ ଜାତୀୟ ଚେତନା ବିଷୟରେ ଆମେ ଏଠି ପଢ଼ିବା। ଦେନ୍ ଦେଶାତ୍ମବୋଧ, ଦେଶାତ୍ମବୋଧ ଭାବନା ଆଉ ଜାତୀୟତାବାଦୀ ଚେତନା ବିଷୟରେ ଆମେ ଏଠି ପଢ଼ିବା। ଏବଂ ଏ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ଏହି ଗୀତକୁ ଓଡ଼ିଶା ସରକାର ତାଙ୍କର ରାଜ୍ୟ ସଙ୍ଗୀତର ଅନ୍ତର୍ଭୁକ୍ତ କରିବାର କିଛି କାରଣ ଅଛି, ଯାହାକି ଆମ ଉତ୍କଳ ମାତାଙ୍କର ସମ୍ମାନ ଆଉ ଉତ୍କଳ ମାତାଙ୍କର ପ୍ରତି ସମସ୍ତ ଉତ୍କଳୀୟମାନଙ୍କର ସମ୍ମାନ ପ୍ରଦର୍ଶନ ପାଇଁ ଏ ଗୀତକୁ ସ୍ଥାନ ଦିଆଯାଇଥିଲା। ତ ଆମେ ପ୍ରଥମ ଷ୍ଟାଞ୍ଜାକୁ ବୁଝିବାକୁ ଚେଷ୍ଟା କରିବା। ବନ୍ଦେ ଉତ୍କଳ ଜନନୀ, ଅର୍ଥାତ୍ ଏଇଠି ଉତ୍କଳ ମାତାର ପାଦବନ୍ଦନା କରାଯାଇଛି। ସେକେଣ୍ଡ ଲାଇନ୍, ଚାରୁ ହାସମୟୀ ଚାରୁ ଭାଷାମୟୀ, ଅର୍ଥାତ୍ ଉତ୍କଳ ମାତାଙ୍କର ହସ ସୁନ୍ଦର ଆଉ ଭାଷା ମଧ୍ୟ ସୁନ୍ଦର। ଜନନୀ ଜନନୀ ଜନନୀ, ଅର୍ଥ ଜନନୀ ଅର୍ଥ ଏଇଠି ମାତା, ମାତା ଆଉ ମାତା, ଅର୍ଥାତ୍ ଉତ୍କଳ ମାତାଙ୍କୁ ଏଇଠି ଜନନୀ ବୋଲି ସମ୍ବୋଧନ କରାଯାଇଛି। ସେକେଣ୍ଡ ଷ୍ଟାଞ୍ଜାକୁ ଆମେ ଯଦି ଯିବା, ଏଇ ଷ୍ଟାଞ୍ଜା ଆମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ଷ୍ଟାଞ୍ଜାରେ ଆମେ ଦେଖିବାକୁ ପାଇବା ପ୍ରଥମ ଶବ୍ଦାର୍ଥ ପୂତ। ପୂତର ଅର୍ଥ ହେଉଛି ପବିତ୍ର, ପୟୋଧିର ଅର୍ଥ ହେଉଛି ସମୁଦ୍ର। ବିଦ୍ୟୁତ ଅର୍ଥ ହେଉଛି ଧୋଇଦେବା। ଶରୀରା, ଶରୀରା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିବ। ଶରୀର ତ ଲେଖାଯାଇ ପାରିଥାନ୍ତା, କିନ୍ତୁ ଶରୀରା କାହିଁକି ଲେଖାଯାଇଛି? ଆର ଅର୍ଥ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତ ଏଇଠି ଉତ୍କଳ ମାତାଙ୍କୁ ଏକ ସ୍ତ୍ରୀଲିଙ୍ଗ ଭାବରେ ବିବେଚନା କରାହେଇଛି। ଉତ୍କଳ ମାତା ସ୍ତ୍ରୀଲିଙ୍ଗ ଅଟନ୍ତି, ତେଣୁ ଏଇଠି ଶରୀର ନ ଲେଖାଯାଇ ଶରୀରା ଲେଖାଯାଇଛି। ତ ଆମେ ଲାଇନ୍ର ପୁରା ଅର୍ଥ ଯଦି ବୁଝିବାକୁ ଚେଷ୍ଟା କରିବା, ପୂତ ଅର୍ଥ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଦ୍ୟୁତ ଅର୍ଥ ଧୋଇଦେବା, ଶରୀର ଅର୍ଥ ଉତ୍କଳ ମାତାଙ୍କ ଶରୀର। ଉତ୍କଳ ମାତାଙ୍କ ଶରୀରକୁ ପବିତ୍ର ଜଳଧାରା କ'ଣ କରିଦିଏ ନା ବିଧୌତ କରିଦିଏ। ବିଧୌତ ଅର୍ଥ ଧୋଇଦେବା। ଅର୍ଥ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ କ'ଣ କରିଦିଏ? ଧୋଇଦିଏ। ସେକେଣ୍ଡ ଲାଇନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇଁ। ତାଳ ତମାଳ ସୁଶୋଭିତା ତୀରା। ତାଳ ତମାଳ, ଏଠି ଗଛ କଥା କୁହାଯାଇଛି। ତ ଆମେ ସମୁଦ୍ର କୂଳରେ ଦେଖିଥିବା କେଉଁ ଗଛ ଶୋଭା ପାଏ ନା ତାଳ ତମାଳ ବୃକ୍ଷ ଶୋଭା ପାଏ। ତାଳ ତମାଳର ଅର୍ଥ ଆମେ ଜାଣିଛେ, ତାଳ ତମାଳ ଗଛ ସୁଶୋଭିତା। ତୀରାର ଅର୍ଥ ହେଉଛି ଏଠି ସମୁଦ୍ର ତଟ, ଅର୍ଥାତ୍ ସମୁଦ୍ର ତଟରେ ଏ ଦୁଇଟି ଗଛ ଶୋଭା ପାଇଥାଏ। ଦେନ୍ ଶୁଭ୍ର ତଟନୀ କୂଳ ଶିଖର ସମୀରା। ଶୁଭ୍ର ଅର୍ଥ ଏଠି ପୁଣି ଶବ୍ଦାର୍ଥକୁ ଆମକୁ ଯିବାକୁ ପଡ଼ିବ। ଶୁଭ୍ରର ଅର୍ଥ ଏଠି, ଶୁଭ୍ର ତଟିନୀ ଅର୍ଥ ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ। ଶୁଭ୍ର ତଟିନୀ ଅର୍ଥ ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ। କୂଳ ମିନ୍ସ ଏଇଠି ତଟ, ଯେଉଁଟାକି ନଦୀ କୂଳ। ଶିଖର ଅର୍ଥ ଜଳକଣା, ସମୀରା ଅର୍ଥ ପବନ। ଅର୍ଥାତ୍ ଆମେ ଯଦି ୟାକୁ ପୁରା ବୁଝିବାକୁ ଚେଷ୍ଟା କରିବା, ଶୁଭ୍ର ତଟନୀ, ଶୁଭ୍ର ତଟନୀ ଅର୍ଥ ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ କୂଳରେ କ'ଣ ବୋହି ଆସେ ନା ଶିଖର ଅର୍ଥ ଜଳକଣା ବା ଥଣ୍ଡା ଜଳକଣା ପବନରେ ଭାସି ଆସେ। ଜନନୀ, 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 ମାତା, ମାତା, ମାତା। ଘନ ଘନ ବନଭୂମି ରାଜିତ ଅଙ୍ଗେ। ନେକ୍ସଟ ଷ୍ଟାଞ୍ଜାକୁ ଯଦି ଯିବା, ପ୍ରଥମ ଲାଇନ୍, ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ଅର୍ଥ ଏ ଶବ୍ଦାର୍ଥରେ ଘଞ୍ଚ, ବନଭୂମି ଅର୍ଥ ଅରଣ୍ୟ, ଆଉ ରାଜିତ ଅର୍ଥ ଶୋଭା ପାଏ। ଅର୍ଥ ଉତ୍କଳ ମାତାଙ୍କର ଅଙ୍ଗରେ କ'ଣ ଶୋଭା ପାଏ? ଭଲ କ୍ୱେଶ୍ଚନଟେ, ପରୀକ୍ଷାରେ ବାରମ୍ବାର ପଚାରେ, ବୋର୍ଡ଼ ପରୀକ୍ଷାରେ। ଘନ ଘନ ବନଭୂମି ରାଜିତ ଅଙ୍ଗେ ଅର୍ଥ ଘଞ୍ଚ ଅରଣ୍ୟ ଉତ୍କଳ ମାତାଙ୍କ ଅଙ୍ଗରେ ଶୋଭା ପାଏ। ନୀଳ ଭୂଧର ମାଳା ସାଜି ତରଙ୍ଗେ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏଇଠି ନୀଳ ଭୂଧର ମାଳା ଅର୍ଥ, ନୀଳ ଅର୍ଥ ନୀଳ କଲରର, ଭୂଧର ମାଳା ଅର୍ଥ ଭେରି ଇମ୍ପୋର୍ଟାଣ୍ଟ ଶବ୍ଦାର୍ଥ ଦୃଷ୍ଟିରୁ। ଭୂଧର ମାଳା ଅର୍ଥ ପର୍ବତମାଳା, ସାଜେ ତରଙ୍ଗେ ଅର୍ଥ ତରଙ୍ଗ ଆକାରର ସଜ୍ଜିତ ହୋଇ ରହିଥାଏ। ଆମେ ଦେଖିଥିବା ତରଙ୍ଗ ଏମିତି ଆସେ ଢେଉ, ଯାହାକି କାହା ଆକାରରେ ସଜ୍ଜିତ ହୋଇ ରହିଥାଏ ନା ପର୍ବତମାଳା ଆକାରରେ ସଜ୍ଜିତ ହୋଇ ରହିଥାଏ। କଳକଳ ମୁଖରିତ ଚାରୁ ବିହଙ୍ଗ ଅର୍ଥ ଆମ ଉତ୍କଳ ମାତା କାହାର କଳରବରେ ପରିପୂର୍ଣ୍ଣ ନା ବିହଙ୍ଗ। ବିହଙ୍ଗ ଅର୍ଥ ପକ୍ଷୀ, ପକ୍ଷୀମାନଙ୍କର କଳରବରେ ମୁଖରିତ। ତ ପ୍ରଥମ ସେକେଣ୍ଡ ଲାଇନରେ ଯଦି ଅର୍ଥ ବୁଝିବା, ନୀଳ ବୁଧର ମାଳା ସାଜେ ତରଙ୍ଗେ ଅର୍ଥ ନୀଳ ଦେଖାଯାଉଥିବା ସେଇ ତରଙ୍ଗ କାହା ଭଳିଆ ଦେଖାଯାଏ ନା ପର୍ବତ ଭଳିଆ ଦେଖାଯାଏ ବା ପର୍ବତମାଳା ଭଳିଆ ଦେଖାଯାଏ। ଦେନ୍ ଉତ୍କଳ ଜନନୀଙ୍କର ଆକାଶ କେଉଁଥରେ କାହାର କଳରବରେ ମୁଖରିତ ହୋଇଥାଏ ନା ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଥାଏ। ଦେନ୍ ଜନନୀ, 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 ଏଇଠି ଜନନୀ, ଜନନୀ ଅର୍ଥ ମାତା, ମାତା, ମାତା। ଦେନ୍ ସୁନ୍ଦର ଶାଢ଼ୀ ସୁଶୋଭିତା କ୍ଷେତ୍ର। ଏଇଠି ଯେହେତୁ କବି ହେଉଛନ୍ତି ଭଦ୍ରକର, ତେଣୁ ଭଦ୍ରକର ସାଇଡ଼ରେ ଗୋଟେ ଧାନ, ଗୋଟେ କିସମର ଧାନ ଉତ୍ପାଦନ ହୁଏ, ତା ନାଁ ହେଉଛି ଶାଢ଼ୀ। ତ ଶାଢ଼ୀ ଧାନ ଦ୍ୱାରା କ୍ଷେତ୍ରା, କ୍ଷେତ୍ରା ଏଇଠି ଆକାର ଦେବାର ମୁଁ ପ୍ରଥମରୁ କହିସାରିଛି। ଯେହେତୁ ଏଇଠି ଉତ୍କଳ ମାତା ଏକ ସ୍ତ୍ରୀଲିଙ୍ଗ ଭାବରେ ବିବେଚନା କରାଯାଇଛି, ତେଣୁ ଏଇଠି କ୍ଷେତ୍ରା ଲେଖା ହେଇଛି, କ୍ଷେତ୍ର ନ ଲେଖାଯାଇକି। ସୁଶୋଭିତା କ୍ଷେତ୍ରା ଅର୍ଥ ସୁନ୍ଦର ଶାଢ଼ୀ ଦ୍ୱାରା, ଅର୍ଥାତ୍ ସୁନ୍ଦର ଶାଢ଼ୀ ଧାନ ଦ୍ୱାରା ଉତ୍କଳ ମାତାଙ୍କର କ୍ଷେତ ସୁଶୋଭିତ ଦେଖାଯାଉଛି, ଅର୍ଥାତ୍ ଉତ୍କଳ ଶସ୍ୟ କ୍ଷେତ୍ର ଧାନରେ ପରିପୂର୍ଣ୍ଣ। ସେକେଣ୍ଡ ଲାଇନ୍କୁ ଯଦି ଆସିବାର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଅର୍ଥାତ୍ ଉତ୍କଳ ମାତାଙ୍କ ଆଖି କେଉଁଥିରେ ପରିପୂର୍ଣ୍ଣ ନା ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ। ଯୋଗୀ ଋଷିଗଣ ଉଟୋଜ ପବିତ୍ରା, ଉଟୋଜ ମିନ୍ସ ପତ୍ର କୁଡ଼ିଆ, ଅର୍ଥାତ୍ ଯୋଗୀ ଋଷିମାନେ କେଉଁଠି ବାସସ୍ଥାନ ସେମାନଙ୍କର ନା ପତ୍ର କୁଡ଼ିଆରେ। ତ ପବିତ୍ରା ଅର୍ଥ ଏଠି ଉତ୍କଳ ଜନନୀକୁ ପବିତ୍ର କରିଦେଇଛନ୍ତି କେଉଁମାନେ ନା ଯୋଗୀ ଋଷିଗଣ ତାଙ୍କର ପତ୍ର କୁଡ଼ିଆ ଦ୍ୱାରା। ଅର୍ଥାତ୍ ଯୋଗୀ ଋଷିମାନେ ପତ୍ର କୁଡ଼ିଆରେ ରୁହନ୍ତି ଆଉ ତା ଦ୍ୱାରା ଉତ୍କଳ ଜନନୀ ସେମାନଙ୍କ ବାସସ୍ଥାନ ଦ୍ୱାରା ପବିତ୍ର ଅନୁଭବ କରୁଛି। ନେକ୍ସଟ ଆମେ ଯଦି ଯିବା, ସୁନ୍ଦର ମନ୍ଦିର ମଣ୍ଡିତା ଦେଶ, ଅର୍ଥାତ୍ ଆମ ଉତ୍କଳରେ ସୁନ୍ଦର ମନ୍ଦିର ଶୋଭା ପାଏ। ଅର୍ଥାତ୍ ଆମ ଉତ୍କଳ କେଉଁଥିରେ ପରିଶୋଭିତ ନା ସୁନ୍ଦର ସୁନ୍ଦର ମନ୍ଦିରମାନଙ୍କର ଦ୍ୱାରା ଉତ୍କଳ ଭୂମି ବିମଣ୍ଡିତା। ଚାରୁ କଳାବଳି ସୁଶୋଭିତା ବେଶ, ଆମ ଉତ୍କଳ ଆମେ ଆଗରୁ ଜାଣିଛେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ତେଣୁ ଆମର ଏଠି କଳାକୃତି ବେଶୀ ଦେଖିବାକୁ ମିଳେ। ଯେଉଁ ମନ୍ଦିର ଆମେ ଉପରେ ପଢ଼ିଲେ ସେ ମନ୍ଦିରରେ ଯେଉଁ କଳାକୃତି ହେଇଛି ସେଇ କଳାକୃତିକୁ ଏଠି ଲେଖାଯାଇଛି। ତେଣୁ ଚାରୁ କଳାବଳି ଅର୍ଥାତ୍ ସେ ଯେଉଁ ଭେଷ ଅଛି ଉତ୍କଳ ମାତାଙ୍କର, ସେଇ ଭେଷ କେଉଁ ଦ୍ୱାରା ସୁଶୋଭିତ ନା ଚାରୁ କଳା ଦ୍ୱାରା ସୁଶୋଭିତ। ଏଠି କଳା ଅର୍ଥ ମନ୍ଦିରର ଯେଉଁ କଳା, ଯେଉଁ ନିଖୁଣ କାରିଗର ଅଛି ସେଇ କାରିଗରୀ ଦ୍ୱାରା ଆମର ଉତ୍କଳ ମାତାଙ୍କର ଶରୀର ପରିପୂର୍ଣ୍ଣ ହେଇଛି। ପୁଣ୍ୟ ତୀର୍ଥୋଚୟ ପୂର୍ଣ୍ଣ ପ୍ରଦେଶ, ଅର୍ଥାତ୍ ଅନେକ ପୁଣ୍ୟ ତୀର୍ଥ ଉତ୍କଳ ପ୍ରଦେଶରେ ପରିପୂର୍ଣ୍ଣ ହୋଇଛି। ଅର୍ଥ ଅନେକ ପୁଣ୍ୟ ତୀର୍ଥ ଆମ ଉତ୍କଳରେ ପରିପୂର୍ଣ୍ଣ ହୋଇଛି। ଉତ୍କଳ ସୁରବୀର ଦର୍ପିତ ଗେହା, ଅର୍ଥ ଉତ୍କଳ ସୁରବୀର, ସୁରବୀରର ଅର୍ଥ ଏଠି ଆମେ ବୀର ଆଉ ଯୋଦ୍ଧାମାନଙ୍କୁ ବୁଝିବା। ଅର୍ଥାତ୍ ଦର୍ପିତ ଗେହା ଅର୍ଥାତ୍ ଆମ ଉତ୍କଳ ହେଉଛି ବୀର ଆଉ ଯୋଦ୍ଧାମାନଙ୍କର ବାସଗୃହ। ଅରିକୂଳ, ଅରି ଅର୍ଥ ହେଉଛି ଶତ୍ରୁ, କୂଳ ଅର୍ଥ ହେଉଛି ଆମେ ଜାଣିଛେ ବଂଶ, ତ ଶତ୍ରୁ ବଂଶର ଶୋଣିତ, ଶୋଣିତ ଅର୍ଥ ରକ୍ତ, ଚର୍ଚ୍ଚିତ ଦେହା, ଚର୍ଚ୍ଚିତ ଅର୍ଥ ବୋଳି ହେବା, ଦେହା ଲେଖାଯିବାର କାରଣ ଆମେ ପଢ଼ି ସାରିଛେ। ଦେହ ଅର୍ଥ ଏଇଠି ଉତ୍କଳ ମାତାଙ୍କର ଦେହ, ଅର୍ଥ ଉତ୍କଳ ମାତାଙ୍କର ଦେହ କେଉଁଥିରେ ଅନୁରଞ୍ଜିତ ହୋଇଛି ନା ଶତ୍ରୁକୂଳର ରକ୍ତରେ ତାହା ଅନୁରଞ୍ଜିତ ହୋଇଛି। ବିଶ୍ୱଭୂମଣ୍ଡଳ କୃତବେର ସ୍ନେହ, ବିଶ୍ୱଭୂମଣ୍ଡଳ, ବିଶ୍ୱଭୂମଣ୍ଡଳର ଅର୍ଥ ସମଗ୍ର ବିଶ୍ୱ। କୃତବର, କୃତବର ଅର୍ଥ ଓଡ଼ିଶାର ଗୁଣୀ, ଜ୍ଞାନୀ ଆଉ ବିଦ୍ୱାନ, ସାରା ବିଶ୍ୱରେ ସ୍ନେହର ଭାଜନ ହେଇଛନ୍ତି, ତେଣୁ ଏଇଠି ଏଇ ଧାଡ଼ିଟି ଲେଖାଯାଇଛି। କବିକୁଳ ମୌଳି ସୁନନ୍ଦନ ବନ୍ୟା, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ତ ଏଇଠି କବିକୁଳ, କବିକୁଳ ଅର୍ଥ କବି ଓ ସୁପୁତ୍ର ମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ହୋଇଛି। କବିକୁଳ ଅର୍ଥ ମହାନ ମହାନ କବିଙ୍କ କୂଳ, ମୌଳି ଅର୍ଥ କ'ଣ ମୁକୁଟ, ତ କବିକୁଳ ଆମ ଉତ୍କଳ ମାତାଙ୍କର ମୁକୁଟ ଭାବରେ ପରିଶୋଭିତ ହେଉଛନ୍ତି। ସୁନନ୍ଦନ ଉତ୍ତମ ସୁପୁତ୍ରଙ୍କ ଦ୍ୱାରା ଉତ୍କଳ ଜନନୀ ସାରା ବିଶ୍ୱରେ ବନ୍ଦନୀୟ ହୋଇଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଅର୍ଥ ଭୁବନ ଅର୍ଥ ଏଇଠି ସାରା ବିଶ୍ୱ, ସାରା ବିଶ୍ୱରେ ସେମାନଙ୍କର ବିଘୋଷିତ, ବିଘୋଷିତ ଅର୍ଥ ପ୍ରଚାରିତ, କୀର୍ତ୍ତି ଅର୍ଥ ସାରା ବିଶ୍ୱରେ ସେମାନଙ୍କର କୀର୍ତ୍ତି ପ୍ରଚାରିତ ହେଉଛି। ଧନ୍ୟ, ଆମ ଉତ୍କଳ ମାତାଙ୍କୁ ଧନ୍ୟବତୀ ବୋଲି କୁହାଯାଇଛି। ନେକ୍ସଟ ପୁଣ୍ୟବତୀ ବୋଲି କୁହାଯାଇଛି। ନେକ୍ସଟ ଆମ ଉତ୍କଳ ମାତା ଯେକୌଣସି ପ୍ରଦେଶର ଲୋକଙ୍କୁ ଶରଣ ଦେଉଥିବାରୁ ତାଙ୍କୁ ଚିରଶରଣ୍ୟ ମଧ୍ୟ କୁହାଯାଇଛି, ଚିର ନମସ୍ୟା ମଧ୍ୟ କୁହାଯାଇଛି। ଶେଷରେ କବି ଉତ୍କଳ ମାତାଙ୍କୁ ସମ୍ମାନ ଦେଇଛନ୍ତି ସବୁ ଷ୍ଟାଞ୍ଜାରେ। ତ ଜନନୀ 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 ଲେଖିଛନ୍ତି, ମାତା ମାତା ମାତା। ତ ଏଇଟା ଆମର ଛୋଟିଆ ଗୋଟେ କବିତା ବନ୍ଦେ ଉତ୍କଳ ଜନନୀ, ଯିଏକି ଆମର ଉତ୍କଳର ଗର୍ବ ଆଉ ଗୌରବ ବିଷୟରେ ଆମକୁ ମନେ ପକାଇ ଦିଏ। ପରୀକ୍ଷା ଦୃଷ୍ଟିରୁ ପ୍ରାୟ ଆର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ବହୁ ବିକଳ୍ପ ପ୍ରଶ୍ନକୁ ଆମେ ଆଲୋଚନା କରିବା ଯାହା ଏବେ ପଢ଼ିଲେ। ତ ବହୁ ବିକଳ୍ପ ପ୍ରଶ୍ନ ଯଦି ଆମେ ପଢ଼ିବାକୁ ଯିବା, ତ ମୁଁ ପଚାରୁଛି, ସମସ୍ତେ କହିବାକୁ ଚେଷ୍ଟା କରିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଆମେ ବର୍ତ୍ତମାନ ପଢ଼ିକି ଆସିଲେ, ତାହା ହେଉଛି କାନ୍ତ କବି। ତ ଅପସନ୍ କ ଠିକ୍। ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି। ପରିଣତ ବୟସରେ କବି କେଉଁ କବିତାଟି ରଚନା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବନ୍ଦେ ପରିଣତି ବୟସରେ କବି କେଉଁ କବିତାଟି ରଚନା କରିଥିଲେ? ତ ଏଇଠି ଆମକୁ ଦେଖିବାକୁ ପାଇବା ବନ୍ଦେ ଉତ୍କଳ ଜନନୀ, ସବୁଥିରୁ ବଞ୍ଚିତ କରି, ଜୀବନ ସଙ୍ଗୀତ, ଚଟକ ଚନ୍ଦ୍ରହଂସ ଚମ୍ପୁ। ତ ଏଇଠି ଦେଖିଲେ ଆମେ ପାଇବା, ତ ଯେଉଁ ଶେଷରେ କବିତାଟି ଥିଲା ସବୁଥିରୁ ବଞ୍ଚିତ କରି, ସିଏ ରାଇଟ୍ ଆନ୍ସର୍ ହେଇଯିବ। ବନ୍ଦେ ଉତ୍କଳ ଜନନୀ ପଦ୍ୟରେ କବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତ ସବୁ ଷ୍ଟାଞ୍ଜାର ଶେଷରେ ଲେଖାଯାଇଥିଲା ଜନନୀ ଜନନୀ ଜନନୀ। କବି ଉତ୍କଳ ଜନନୀକୁ ଏଠାରେ କେଉଁ ଭାବରେ ସମ୍ମାନ ଜଣାଇଛନ୍ତି? ନା ତାଙ୍କ ବନ୍ଦନା କରିକିନି, ସେଇଥିପାଇଁ ସିଏ ଜନନୀ ଜନନୀ ଲେଖିଛନ୍ତି। ପଦ୍ୟଟିର ପ୍ରଥମ ପଦରେ ହାସ୍ୟମୟୀ ଆଉ ଭାସମୟୀ ପଦ୍ୟ ପୂର୍ବରୁ ଆମକୁ ଲେଖାଯାଇଥିଲା ଚାରୁ ହାସମୟୀ ଚାରୁ ଭାସମୟୀ, ତେଣୁ ଅପସନ୍ କଟି ଠିକ୍ ହେବ। କବିତାରେ ପୟୋଧି କାହାକୁ କୁହାଯାଇଛି? ତ ପୟୋଧି ଆମେ ପଢ଼ିଥିଲେ। ପୟୋଧିର ଅର୍ଥ ଆମେ ଜାଣିଛେ। ପୟୋଧିର ଅର୍ଥ ହେଉଛି ସମୁଦ୍ର। ପୂତ ପୟୋଧି, ପୂତ ଅର୍ଥ ପୟୋଧି ଅର୍ଥ ସମୁଦ୍ର। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ନା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ନା ଉତ୍କଳ ଜନନୀଙ୍କ ଶରୀରକୁ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୋଇ ଦେଇଛି ନା ଝରଣା? ତ ଆମେ ପଢ଼ିଛେ ସମୁଦ୍ର। ସମୁଦ୍ର ତଟରେ କେଉଁ ବୃକ୍ଷମାନେ ଉତ୍କଳ ମାତାକୁ ସୁଶୋଭିତ କରିଛନ୍ତି? ସମୁଦ୍ର ତଟରେ କେଉଁ ବୃକ୍ଷମାନେ ଉତ୍କଳ ମାତାକୁ ସୁଶୋଭିତ କରିଛନ୍ତି? ନା ତାଳ ତମାଳ। ଉତ୍କଳ ମାତାର ପାଦଦେଶରେ କେଉଁଭଳି ନଦୀ ବୋହିଯାଇଛି? ନା ଶୁଭ୍ର ତଟନୀ। ଉତ୍କଳ ମାତାଙ୍କର